ଏଇଠି ଗୋଟେ ଅଛି ଓଡ଼ିଶାର ଆମର ଲଦାଖ। ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ଏଠି ଏ ଜାଗାଟା ହେଉଛି ତାପଙ୍ଗ। ତାପଙ୍ଗର ମେନ୍ ରୋଡ଼ରୁ ଅଳ୍ପ ବାଟ, 2 କିଲୋମିଟର 2.5 କିଲୋମିଟର ଖଣ୍ଡେ ଭିତରକୁ ପଶିବାକୁ ପଡ଼ିବ। ବହୁତ ଖତରନାକ ଜାଗା। ଏଠିକି ବୁଲିବା ପାଇଁ ବି ଆସନ୍ତୁନି। ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ବୁଲିବା ପାଇଁ ଆସନ୍ତୁନି। ନିଷିଦ୍ଧାଞ୍ଚଳର ବୋର୍ଡ଼ ମରା ହେଇଛି। ଭିତରକୁ ଯିବା ପାଇଁ ମନା ବି କରାହେଇଛି ଷ୍ଟ୍ରିକ୍ଟଲି। ତଥାପି ଲୋକ ମାନୁନାହାନ୍ତି। ଯାଇଥିଲି ମୁଁ ଆଜି ବାଲୁଗାଁ। ବାଲୁଗାଁରେ ଗୋଟେ ରୋଡ଼ ସର୍ଭେ କାମ ଥିଲା। ସେଠୁ କାମ ସାରି ଫେରିଲା ବେଳକୁ ମୋର ମନେ ପଡ଼ିଗଲା, ଏଇଠି ଗୋଟେ ଅଛି ଓଡ଼ିଶାର ଆମର ଲଦାଖ। ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ଏଠି ପୋଲିସ ମାନେ ସବୁ ବ୍ୟାନ୍ କରିଦେଇଛନ୍ତି, ତଥାପି ଲୋକ ମାନୁନାହାନ୍ତି, ଆସୁଛନ୍ତି ରିଲ୍ସ କରିକି। ବହୁତ ଲୋକ ଏଠି ମଲେଣି। ଭଲ ଜାଗା, କିନ୍ତୁ ସବୁବେଳେ ମୁଁ ସବୁ ଭିଡ଼ିଓରେ ମୋର କହିଛି ଯେ ଆପଣଙ୍କ ସୁରକ୍ଷା, ଆପଣ ନିଜେ ସୁରକ୍ଷିତରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତରେ ରଖନ୍ତୁ। କିନ୍ତୁ ଲୋକମାନେ ମାନୁନାହାନ୍ତି। ଏ ଜାଗାକୁ ଆସିଲେ ହିଁ ମନ କୁଲକୁଲ ହେବ ଭିଡ଼ିଓ କରିବା ପାଇଁ। ଜାଗାଟା ହିଁ ସେଇଭଳିଆ। ଏଠି ଆମେ ବହୁତ ଦିନ ତଳେ ଆସିଥିଲୁ। ଏଠି ବହୁତ କିଛି ଇନସିଡେଣ୍ଟ ବି ଘଟିଯାଇଛି। ସେଥିପାଇଁ ପୋଲିସ ମାନେ ସବୁ ମନା କରୁଛନ୍ତି। ଦେଖନ୍ତୁ, ଲୋକ ସବୁ ଅମାନିଆ ହେଇକି ତଳେ ଯାଇକି ଅଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। କିନ୍ତୁ ଏଭଳି ଜାଗାରେ ନିଜେ ଯଦି ସାବଧାନତାର ହିସାବରେ ଯଦି ନ ରହିବେ, ଅବସ୍ଥା ଆଜ୍ଞା ବାର ବାଜିଯିବ। ଏଠି 10ରୁ 15 ଜଣ ଭିତରେ ମରିଗଲେଣି ଅଲରେଡ଼ି। କେତେ ଗହିରିଆ ଖୋଳା ହେଇଛି ଏଇଟା। ବର୍ଷା ପାଣି, ବର୍ଷା ପାଣି ରହି ରହି ଏତେ ସବୁ ଇଏ ହେଇଛି। ଆକୁ କୁହନ୍ତି ଓଡ଼ିଶାର ଲଦାଖ। ବହୁତ ଦିନ ତଳେ ଆସିଥିଲି ଆଉ ଆଜି ଆସିଛି। କେତେ ପିଲା ସବୁ ଯାଇଥିଲେ ସବୁ ତଳକୁ, ମାନୁନାହାନ୍ତି, ସମସ୍ତେ ଯାଉଛନ୍ତି। ତଥାପି ତଳେ ସବୁ ରିଲ୍ସ କରିବା ପାଇଁ ବି ଯାଇଛନ୍ତି। କଳା ଛତାଟି ଦେଖାଯାଉଛି, ଠିକ୍ କଥା ନୁହେଁ। ବହୁତ